ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ଆଜି ଭିଡ଼ିଓଟିରେ କୌଣସି ପ୍ରକାର ରେସିପି ଆପଣ ଦେଖିବାକୁ ପାଇବେନି କିମ୍ବା କୌଣସି ପ୍ରକାର ସ୍କିନ୍ କେୟାର କିମ୍ବା କୌଣସି ସୁଖ ଦୁଃଖ ରିଲ୍ସ ବି ଦେଖିବାକୁ ପାଇବେନି। ଆଜି ଭିଡ଼ିଓରେ କେବଳ ଗୋଟେ ମନର କଥା ମୁଁ ଆପଣଙ୍କୁ ସେୟାର କରିବି। ମୁଁ ଜାଣିନି ଏ ଉପରେ ଭିଡ଼ିଓ କରିବା ମୋ ଉଚିତ କି ନୁହେଁ, ବଟ୍ ଷ୍ଟିଲ୍ ମୋତେ ଲାଗିଲା କି ହଁ, କି ୟା ବିଷୟରେ ନିହାତି କଥା ହେବା ଜରୁରୀ, ତ ସେଥିପାଇଁ ମୁଁ ଏ ଭିଡ଼ିଓଟି କରିଛି। ଆପଣ ଡେଲି ନ୍ୟୁଜ୍ରେ, ପେପରରେ ବହୁତ ସାରା ହୃଦୟ ବିଦାରକ ଘଟଣା, କେସ୍ ବିଷୟରେ ଶୁଣୁଥିବେ, ପଢ଼ୁଥିବେ, କିନ୍ତୁ ଆଜି ଯେଉଁ ଘଟଣା ବିଷୟରେ ମୁଁ ଜାଣିବାକୁ ପାଇଲି, ସେଇଟା ମୋ ପାଇଁ ବହୁତ ହି ମୁସ୍କିଲ ଥିଲା ଓଭରକମ୍ କରିବା ପାଇଁ। ଷ୍ଟିଲ୍ ଏବେ ବି ମୋ ବ୍ରେନ୍ ସେଇ ସେଇ ଜିନିଷ ଉପରେ ହିଁ ଓଭର ଥିଙ୍କ କରୁଛି। ଯେହେତୁ ଗୋଟେ ମୁଁ ମା' ହେଇସାରିଲିଣି ନା, ତ ମଦରଲି ଫିଲିଙ୍ଗସ୍ ଏଇସବୁ ଜିନିଷକୁ ନେଇକି ବେଶୀ ଡେଭଲପ୍ କରେ। କୁହାଯାଏ ନା, "Once a mother is always a mother." ତ ଆଜି ଘଟଣା କ'ଣ, ମୁଁ ଆପଣଙ୍କୁ ଡିଟେଲ୍ସରେ କହୁଛି। ଆଜି ଦେବଗଡ଼ କୁଣ୍ଢେଇଗୁଡ଼ା ଗାଁରେ ଗୋଟେ ହଜବେଣ୍ଡ ୱାଇଫ୍ ମେ ବି ତାଙ୍କ ଶ୍ୱଶୁର ଘରୁ ରିଟର୍ଣ୍ଣ କରୁଥିଲେ। ସେମାନେ ଜଙ୍ଗଲରେ ତାଙ୍କ ଭିତରେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ, ଆର୍ଗୁମେଣ୍ଟସକୁ ନେଇକି ସେମାନେ ଦୁଇ ଜଣ ପଏଜନ୍ ପିଇ ଦେଇଥିଲେ। ତାଙ୍କ ପାଖରେ ଥିଲା ଗୋଟେ 5 ବର୍ଷର ଛୁଆ। ବାପାର ମେ ବି ସେଇଠି ସ୍ପଟ୍ରେ ଡେଥ୍ ହେଇଯାଇଥିଲା। ମା ମେ ବି କ୍ରିଟିକାଲ ଅବସ୍ଥାରେ ଥିଲା। ପୁଅଟି ରାସ୍ତାରେ, ଜଙ୍ଗଲରେ ବେସିକାଲି ହୋଲ୍ ନାଇଟ୍ କାଟିଲା ପରେ ସକାଳେ କିଛି ଲୋକଙ୍କ ସମ୍ପର୍କରେ ଆସି ଏଇ ଜିନିଷ ସବୁ ଡେସ୍କ୍ରାଇବ୍ କଲା, ଯାହାଫଳରେ କି ଲୋକମାନେ ତାଙ୍କୁ ରେସ୍କ୍ୟୁ କରିପାରିଲେ। ତ ମୋତେ ସବୁଠୁ ବେଶୀ କଷ୍ଟ ଦେଲା, ସେ ଛୁଆଟା ରାତି ସାରା କେମିତି କାଟିଥିବ। ଆମେ ଘରେ ଛୁଆମାନଙ୍କୁ ହାର୍ଡ଼ଲି ହିଁ କିଏ ମା ବାପା ଘରେ ଛୁଆମାନଙ୍କୁ ଛାଡ଼ିକି ଯିବାକୁ ବି ଡର ଲାଗୁଛି। ସିଏ ରାତି ସାରା ଜଙ୍ଗଲରେ, ଭଗବାନ ତାକୁ ସାହା ହେଇଛନ୍। ତ ଆଜ୍ ଏ ପ୍ୟାରେଣ୍ଟସ୍, ମୁଁ ସବୁ ପ୍ୟାରେଣ୍ଟସ୍ମାନଙ୍କୁ ଗୋଟେ କଥା କହିବି କି ମୁଁ ଜାଣିନି ତମ ଲାଇଫ୍ରେ କ'ଣ ପ୍ରୋବ୍ଲେମ୍ ଅଛି, କ'ଣ ଅସୁବିଧା ହେଉଛି। ଆକ୍ଚୁଆଲି ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି ପ୍ରୋବ୍ଲେମ୍ ତ ଅଛି, ଏଇଟା କ୍ଲିଅର୍। ଏମିତି ଦୁନିଆରେ କେହି ନାହିଁ ଯାହାକି ଲାଇଫ୍ରେ ତା'ର ଜିରୋ ପ୍ରୋବ୍ଲେମ୍, ସବୁ କିଛି ଠିକ୍ଠାକ୍। କିଛି ନା କିଛି ସମସ୍ତଙ୍କ ମନରେ ଦୁଃଖ ଯନ୍ତ୍ରଣା ଲୁଚି ରହିଥାଏ। ତ ଯଦି କୌଣସି ଜିନିଷ ନେଇକି ଆପଣଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଛି, ଆର୍ଗୁମେଣ୍ଟସ୍ ହେଉଛି, ତ ଠିକ୍ ଅଛି, ଚେଷ୍ଟା କର ସେ ଛୁଆର ମୁହଁ ଚାହିଁକି ଆଗକୁ ଜୀବନଟା କାଟିବା ପାଇଁ। କାହିଁକିନା ଗୋଟେ ଛୁଆର ଯଦି ବାପା ମା ନାହିଁ, ତାର କେହି ନାହିଁ। ଯେହେତୁ ମୁଁ ଗୋଟେ ମା, ଏସବୁ ଜିନିଷ ବେଶୀ ରିଲେଟ୍ କରିପାରିଲି। ମୁଁ ଟିକେ ଇମୋସନାଲ୍ ହେଇଯାଉଛି, ବଟ୍ ଷ୍ଟିଲ୍ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ନିଜ ଛୁଆମାନଙ୍କ ମୁହଁ ଚାହିଁକି ଆଗକୁ ଜୀବନଟା କାଟିବାକୁ ଚେଷ୍ଟା କରନ୍ତୁ। ଏମିତି କୌଣସି ଦୁଃଖ, ଯନ୍ତ୍ରଣା, ଅସୁବିଧା ନାହିଁ ନିଜ ଛୁଆଠୁ ବଳିକି। ତ ପ୍ଲିଜ୍, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସବୁ ବାପା ମାଆମାନଙ୍କୁ କି ନିଜ ଛୁଆମାନଙ୍କୁ ଫର୍ଷ୍ଟ ପ୍ରାୟୋରିଟିରେ ରଖ।